ପାଠପଣା ସହରୀ ଗରିବଙ୍କୁ କର୍ମସଂସ୍ଥାନ ଯୋଜନା ଏସ୍ଏସ୍ସି ସଦସ୍ୟଙ୍କୁ ଆଳ କରି ଲୁଟୁଛନ୍ତି ଶାସକ ଦଳ ନେତା। କେଉଁଠି ବିନା ଟେଣ୍ଡରରେ କାମ ତ କେଉଁଠି ଗୋଟିଏ କାମକୁ ଏକାଧିକ ଟେଣ୍ଡର। ମୁକ୍ତା ଯୋଜନା ଦୁର୍ନୀତି ପ୍ରଚ୍ଛଦ ପଟରେ ବାଲେଶ୍ୱର ସଦର ବିଧାୟକ, ନବରଙ୍ଗପୁରରେ ସ୍ୱୟଂ ସହାୟକ ଗୋଷ୍ଠୀ ନେତା ଯନ୍ତ୍ରୀଙ୍କ ଅସାଧୁ ମେଣ୍ଟ। ସରକାରୀ ଅର୍ଥ ହରିଲୁଟର ନୂଆ ମାଧ୍ୟମ ପାଲଟିଛି ମୁକ୍ତା ଯୋଜନା। ନା ସହରୀ ଗରିବଙ୍କୁ କାମ ମିଳୁଛି, ନା କାମ ପାଇଁ ହେଉଛି ଟେଣ୍ଡର। ବେଆଇନ ଭାବରେ ମନ ଇଚ୍ଛା କାମ କରି ଅସାଧୁ ମେଣ୍ଟ ଅର୍ଥ ପାଟମାରଣା କରୁଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲାରେ ଏକାଧିକ ସ୍ଥାନରେ ବିନା ଟେଣ୍ଡରରେ କାମ ହୋଇଥିବା ଦେଖିବାକୁ ମିଳିଛି। ମ୍ୟୁନିସିପାଲିଟି ୱାର୍କ ଡିପାର୍ଟମେଣ୍ଟ ତରଫରୁ ଗତବର୍ଷ ନଭେମ୍ବରରେ 8 ନମ୍ବର ୱାର୍ଡରେ 3,13,994 ଟଙ୍କା ବ୍ୟୟ ଅଟକଳରେ ରାସ୍ତା କାମ ହୋଇଛି, କିନ୍ତୁ କୌଣସି ଟେଣ୍ଡର ହୋଇନାହିଁ। ସେପଟେ 8 ନମ୍ବର ୱାର୍ଡ ହରଗଙ୍ଗା ପୋଖରୀ ପାର୍ଶ୍ୱ ରାସ୍ତା କାମ ପାଇଁ ମାର୍ଚ୍ଚ 28 ତାରିଖରେ 5,16,425 ଟଙ୍କା ଅନୁମୋଦନ ସହିତ ୱାର୍କ ଅର୍ଡର ଦିଆଯାଇଛି। ପୁଣି ଥରେ ସେହି ସମାନ କାମକୁ ଏସ୍ଏସ୍ସି ମହିଳାଙ୍କ ନାମରେ ମୁକ୍ତା ଯୋଜନାରେ ୱାର୍କିଂ ଟ୍ରାକ୍ରେ 6,40,688 ଟଙ୍କା ଟେଣ୍ଡର ହୋଇଛି। ଫେବୃଆରୀ 23 ମଧ୍ୟରେ 9,14,84,934 କୋଟି ଟଙ୍କାର କାମ ହୋଇଥିବା ବେଳେ ଅଧିକାଂଶ କାମ ପଛରେ ଦୁର୍ନୀତି ସାମ୍ନାକୁ ଆସିଛି। ସଦର ବିଧାୟକଙ୍କ ପ୍ରତିନିଧି ଚଞ୍ଚକତା କରି କିଛି ଅଫିସରଙ୍କୁ ହାତ କରି ସରକାରୀ ଅର୍ଥ ହରିଲୁଟ କରିଥିବା ଅଭିଯୋଗ କରିଛନ୍ତି ଖୋଦ ମ୍ୟୁନିସିପାଲିଟି ଅଧ୍ୟକ୍ଷ। ହରଗଙ୍ଗା ଆମର ପାଖରେ ଯେଉଁ ଅଛି ରାସ୍ତାଟି, ସେଇଟା ହେଉଛି ୱାର୍କ ସେସନର କାମ, ସେଇଟା ଟେଣ୍ଡର ହୋଇକି ଲୋକ ପାଇସାରିଛନ୍ତି। ଆଉ ଯେ ଫେଣେ ସେ ମୁକ୍ତା ଯୋଜନାରେ ସେଇ କାମକୁ ଆଉ ଥରେ ମୁକ୍ତା ଯୋଜନାରେ ପକାଇକିରି ଏଇଟା ହେଇଛି ଚଞ୍ଚକତାପୂର୍ଣ୍ଣ ହେଇଥିବ। ଶୁଣନ୍ତୁ, କିଛି ଅଛନ୍ତି ଯେଉଁମାନେ ଏଇଭଳିଆ କାମ ମଧ୍ୟ କରୁଛନ୍ତି। ସେଇ 8 ନମ୍ବରର ୱାର୍ଡ଼ର ଇଏ କାମ ନିଶ୍ଚିତ ଭାବେ ସେ କାଉନସିଲର ମଧ୍ୟ ଇଏ ଅଭିଯୋଗ କରିଥିବେ, ନିହାତି ମୁଁ ଆପରେ ନିଶ୍ଚିତ ଭାବେ କହି ଜଣାଇବି ଆପଣଙ୍କୁ। ନାଇଁ, ମୋ ନଲେଜ୍ରେ କିଛି କାମ ହେଇନାହିଁ, କାଉନସିଲିଂ ପାସ୍ ବି ହେଇନାହିଁ, କିନ୍ତୁ ବିନା କାଉନସିଲିଂ ପାସ୍ରେ ସେ କାମ ହେଇଛି। ନାଇଁ, ମୁଁ କିଛି ଜାଣିନି, କିନ୍ତୁ ମୋ ବିନା ନଲେଜ୍ରେ କାମ ହେଉଛି, ମୁଁ କିଛି ବି ଏ ବିଷୟରେ ଜାଣିନାହିଁ। ଆଜ୍ଞା ଆଜ୍ଞା, ବିନା ଟେଣ୍ଡର ହିଁ କାମ ହେଇଛି। ଅନ୍ୟପଟେ ଏପରି ଦୁର୍ନୀତି ସବୁଆଡ଼େ ହେଉଛି କହି ଖସିଯିବାକୁ ଚେଷ୍ଟା କରିଛନ୍ତି ବାଲେଶ୍ୱର ମ୍ୟୁନିସିପାଲିଟି ଜେଇ। ଆମେ ଚେୟାରମ୍ୟାନ୍କୁ ଯଦି ବ୍ୟାନ୍ କରିଯିବୁ, ତାହେଲେ ଚେୟାରମ୍ୟାନ୍ ରହିବେ କେମିତି ହେଲେ? ଆଉ ସେ ତାଙ୍କର ପ୍ରତି ଫାଇଲ୍ ହେଇ ଦେଖୁନି, ଦେଖନ୍ତୁ ଲାଷ୍ଟ ଏଇ ଫ୍ରଣ୍ଟ ପେଜ୍ର ଲାଷ୍ଟ ସାଇନ୍ କାହାର ଅଛି ଦେଖନ୍ତୁ, ଚେୟାରପର୍ସନ୍ ଅଛି, ଆପ୍ରୁଭ୍ ନହେଲା ପରେ ଫାଇଲ୍ଟା ହଲିବନି। ବାଲେଶ୍ୱର ପରି ନବରଙ୍ଗପୁରରେ ମଧ୍ୟ ମୁକ୍ତା ଯୋଜନାରେ ଦୁର୍ନୀତି ସାମ୍ନାକୁ ଆସିଛି। ଉମରକୋଟରେ 62,62,000 ଟଙ୍କା ବ୍ୟୟରେ 200ଟି ବର୍ଷା ଜଳ ସଞ୍ଚୟ ପ୍ରକଳ୍ପରେ ମଧ୍ୟ ବ୍ୟାପକ ହରିଲୁଟ ହୋଇଛି। ସରକାରୀ ନିୟମକୁ ଅଣଦେଖା କରି ପ୍ରକଳ୍ପଗୁଡ଼ିକ ଆବଶ୍ୟକ ନଥିବା ସ୍ଥାନରେ କରାଯାଇଛି। 31,000 ଟଙ୍କା ବ୍ୟୟରେ ଜଳ ଅମଳ ପ୍ରକଳ୍ପର ପାଣି ନାଳର ଲମ୍ବା 15 ଫୁଟ ସହ ଚଉଡ଼ା 4 ଫୁଟ କରିବା ପାଇଁ ନିୟମ ଥିବା ବେଳେ କୌଣସି ସ୍ଥାନରେ ସଠିକ୍ ମାପରେ କାର୍ଯ୍ୟ ହୋଇନଥିବା ଦେଖିବାକୁ ମିଳିଛି। ଆଇନରେ ସମ୍ପୂର୍ଣ୍ଣ ଭାବରେ ପୁରାପୁରି ଭାବରେ ଦୁର୍ନୀତି ହୋଇଛି ଏବଂ ତାର ଯେଉଁ ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍କୁ ଉଲ୍ଲଂଘନ କରାଯାଇଛି। ଗାଇଡ଼ଲାଇନ୍ ପ୍ରକାରେ ହେଇନାହିଁ, ଯେଉଁ 6 ଫୁଟ ଗଭୀର ହେବା କଥା, ଗାତ ହେବା କଥା, 6 ଫୁଟ ଗାତ ହେଇନି। ଟୋଟାଲି ଆତ୍ମସାତ, ପଇସାକୁ ଆତ୍ମସାତ କରି ଖାଇଯାଇଛନ୍ତି। ଉମରକୋଟରେ ବର୍ଷା ଜଳ ସଂରକ୍ଷଣ ନାଁରେ ଆପଣଙ୍କର ଯେଉଁ ମୁକ୍ତା ଯୋଜନା ଯେଉଁ କରିଛନ୍ତି, ଏଇ ମୁକ୍ତା ଯୋଜନା ଉମରକୋଟ ମ୍ୟୁନିସିପାଲିଟିରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ଯୋଜନା କରିଛନ୍ତି, ଯେଉଁଟାକି ଗୋଟିଏ ଗୋଟିଏ ଯୋଜନାରେ ପ୍ରାୟ ଅଟକଳ ମୂଲ୍ୟ 31,000 ଟଙ୍କା ରଖିଛନ୍ତି। ମୁକ୍ତା ଯୋଜନାରେ ବ୍ୟାପକ ଦୁର୍ନୀତି ସାମ୍ନାକୁ ଆସିଥିଲେ ବି ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଶୂନ, ଯାହା ଶାସକ ଦଳ ନେତା ଯନ୍ତ୍ରୀଙ୍କ ଅସାଧୁ ମେଣ୍ଟର ପର୍ଦ୍ଦାଫାସ କରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।